ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନମାର୍ଗ ଦର୍ଶନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ସଂସ୍କୃତ ଇଦମ୍ ଶବ୍ଦ, ଯାହାର ଅର୍ଥ ହେଉଛି କି ଏହା ବା ଏହି। ଏହାକୁ ତିନି ଲିଙ୍ଗରେ ଅର୍ଥ ସହିତ। ତେବେ ପିଲାମାନେ, ଆମେ ପ୍ରଥମେ ଇଦମ୍ ଶବ୍ଦର ପୁଲ୍ଲିଙ୍ଗକୁ ଅର୍ଥ ସହିତ ଆଲୋଚନା କରିବା ଏବଂ ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ସେହି ଅର୍ଥ ବିଶିଷ୍ଟ ହେବେ। ତୁମେମାନେ ସେମାନଙ୍କୁ ପୁଲ୍ଲିଙ୍ଗ ପରି ଅର୍ଥ କରି ବୁଝିପାରିବ। ପିଲାମାନେ, ତେବେ ଆରମ୍ଭ କରିବା। ଇଦମ୍ ଶବ୍ଦ, ଏହା ବା ଏହି, ପୁଲ୍ଲିଙ୍ଗ। ତେବେ ପ୍ରଥମା ବିଭକ୍ତି ହେବ ଅୟମ୍, ଇମୌ, ଇମେ। ଏହିଟି, ଏ ଦୁଇଟି, ଏଗୁଡ଼ିକ। ଦ୍ୱିତୀୟ ବିଭକ୍ତି ଇମମ୍, ଇମୌ, ଇମାନ୍। ଦ୍ୱିତୀୟ ବିଭକ୍ତିର ଲକ୍ଷଣ ହେଉଛି କେଉଁ କେଉଁମାନଙ୍କୁ, ସେହି ଅନୁସାରେ ହେଇଯିବ ଏହିଟିକୁ, ଏହି ଦୁଇଟିକୁ। ଇମାନ ହେଇଯିବ ଏହିମାନଙ୍କୁ। ତୃତୀୟ ବିଭକ୍ତି ଅନେନ, ଆଭ୍ୟାମ୍, ଏଭିହି। ଦ୍ୱାରା ଦେଇ ରେ କର୍ତ୍ତୃକ। ତୃତୀୟ ବିଭକ୍ତିର ଲକ୍ଷଣ ପିଲାମାନେ ଜାଣିଛ। ସେ ଅନୁସାରେ କଲେ ହେଇଯିବ ଏହା ଦ୍ୱାରା, ଏ ଦୁଇଟି ଦ୍ୱାରା, ଏ ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ଅସ୍ମୈ, ଆଭ୍ୟାମ୍, ଏଭ୍ୟଃ। ପାଇଁ ନିମିତ୍ତ ଏହାର ଲକ୍ଷଣ, ତେଣୁ ହେଇଯିବ ଏହା ପାଇଁ, ଏହି ଦୁଇଟି ପାଇଁ, ଏହି ମାନଙ୍କ ପାଇଁ ବା ଏହି ଗୁଡ଼ିକ ପାଇଁ। ନେକ୍ସଟ ପଞ୍ଚମୀ ବିଭକ୍ତି ଅସ୍ମାତ୍, ଆଭ୍ୟାମ୍, ଏଭ୍ୟଃ ହେଇଯିବ। ଏହାର ଲକ୍ଷଣ କ'ଣ ପଞ୍ଚମୀ ବିଭକ୍ତିର? ରୁ, ଠାରୁ, ମାନଙ୍କ ଠାରୁ। ତେଣୁ ସେହି ଅନୁସାରେ ଅର୍ଥ କରିଦେଲେ ହେଇଯିବ ଏହାଠାରୁ ବା ଏହିଠାରୁ, ଆଭ୍ୟାମ୍ ଏହି ଦୁଇଟି ଠାରୁ, ଏଭ୍ୟଃ ଏହିମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି ଅସ୍ୟ, ଅନୟୋଃ, ଏଷାମ୍। ତ ଷଷ୍ଠୀ ବିଭକ୍ତିର ଲକ୍ଷଣ କ'ଣ ତମେମାନେ ଜାଣିଛ ପିଲାମାନେ? ରଙ୍କର, ମାନଙ୍କର। ତେଣୁ ହେଇଯିବ ଏହାର ବା ଏହିଟିର, ଅନୟୋଃ ଏହି ଦୁଇଟିର, ଏଷାମ୍ ଏହି ମାନଙ୍କର। ସପ୍ତମୀ ବିଭକ୍ତି ଅସ୍ମିନ୍, ଅନୟୋଃ, ଏଷୁ ଅଛି ପିଲାମାନେ। ତ ସପ୍ତମୀ ବିଭକ୍ତିର ଲକ୍ଷଣ କ'ଣ ହେଇଯିବ ନା ରେ, ଠାରେ, ମାନଙ୍କ ଠାରେ। ତ ସେହି ଅନୁସାରେ କଲେ ହେଇଯିବ କ'ଣ? ଅସ୍ମିନ୍ ହେଇଯିବ ଏହିଠାରେ, ଅନୟୋଃ ହେଇଯିବ ଏହି ଦୁଇଟି ଠାରେ, ଏଷୁ ହେଇଯିବ ଏହି ମାନଙ୍କ ଠାରେ। ତେବେ ପିଲାମାନେ, ଏହିପରି ଇଦମ୍ ଶବ୍ଦର ପୁଲ୍ଲିଙ୍ଗରେ ଅର୍ଥ ସହିତ ଆଲୋଚନା କଲେ। ଏବେ ଯିବା ଏହାର ସ୍ତ୍ରୀଲିଙ୍ଗକୁ। ତୁମେମାନେ ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗକୁ ଠିକ୍ ପୁଲ୍ଲିଙ୍ଗ ପରି ଅର୍ଥ କରିବ। ଆଗରୁ କହି ରଖିଥିଲେ ପିଲାମାନେ, ସମାନ ଅର୍ଥ, କିଛି ବିଚଳିତ ହେବା ଆବଶ୍ୟକ ନାହିଁ। ତେବେ ଇଦମ୍ ଶବ୍ଦ ସ୍ତ୍ରୀଲିଙ୍ଗ ରୂପ କେମିତି ହେବ ଦେଖିନେବା। ତ ପ୍ରଥମା ବିଭକ୍ତି ୟମ୍, ଇମେ, ଇମାହା। ଠିକ୍ ସେମିତି ପିଲାମାନେ, ୟମ୍ ହେଇଯିବ ଏହିଟି, ଇମେ ହେଇଯିବ ଏହି ଦୁଇଟି, ଇମାହା ହେଇଯିବ ଏହି ଗୁଡ଼ିକ। କାହିଁକି ନା ତୁମେମାନେ ଜାଣିଛ ପ୍ରଥମେ ବିଭକ୍ତିର ଲକ୍ଷଣ କ'ଣ? ଟି, ଟା, ଏ ମାନେ ଗୁଡ଼ିକ, ଗୁଡ଼ାକ। ସେ ଅନୁସାରେ ହେଇଗଲା ଏହିଟି, ଏହି ଦୁଇଟି, ଏହି ଗୁଡ଼ିକ। ଦ୍ୱିତୀୟ ବିଭକ୍ତି ଇମାମ୍, ଇମେ, ଇମାହା। ସେମିତି କେଉଁ କେଉଁମାନଙ୍କୁ ଦ୍ୱିତୀୟ ବିଭକ୍ତିର ଲକ୍ଷଣ ତୁମେ ଜାଣିଛ, ଆମେ ପୁଲ୍ଲିଙ୍ଗରେ ବି ଆଲୋଚନା କରିଥିଲେ। ହେଇଯିବ ଏହିଟିକୁ, ଏହି ଦୁଇଟିକୁ, ଏହି ଗୁଡ଼ିଙ୍କୁ ବା ଏହି ମାନଙ୍କୁ। ବୁଝିଲା ନା ପିଲାମାନେ? ଏହିପରି ତୁମେମାନେ ଅର୍ଥ କରିବ। ଏବେ ଯିବା ତୃତୀୟ ବିଭକ୍ତି। ସ୍ତ୍ରୀଲିଙ୍ଗରେ ତୃତୀୟ ବିଭକ୍ତି ହେଇଯିବ ଅନୟା, ଆଭ୍ୟାମ୍, ଆଭିହି। କ'ଣ? ଅନୟା, ଆଭ୍ୟାମ୍, ଆଭିହି। ଚତୁର୍ଥୀ ବିଭକ୍ତି ଅସ୍ୟୈ, ଆଭ୍ୟାମ୍, ଆଭ୍ୟଃ। ପଞ୍ଚମୀ ବିଭକ୍ତି ଅସ୍ୟାଃ, ଆଭ୍ୟାମ୍, ଆଭ୍ୟଃ। ଷଷ୍ଠୀ ବିଭକ୍ତି ଅସ୍ୟାଃ, ଅନୟୋଃ, ଆସାମ୍। ଦନ୍ତ୍ୟ ସ ପିଲାମାନେ ଧ୍ୟାନ ରଖୁଥାଅ। ସପ୍ତମୀ ବିଭକ୍ତି ଅସ୍ୟାମ୍, ଅନୟୋଃ, ଆସୁ। ତ ଲକ୍ଷ୍ୟ କରିପାରୁଥିବ ପିଲାମାନେ, ଆମର ପ୍ରଥମ ଏବଂ ଦ୍ୱିତୀୟ ବିଭକ୍ତିର ଦୁଇ ବଚନ ଇମେ ଇମେ ରହୁଛି, ବହୁ ବଚନ ଇମାହା ଇମାହା ରହୁଛି ଏବଂ ତୃତୀୟ ବିଭକ୍ତି ଏକ ବଚନ ଅନୟା, ବହୁ ବଚନ ଆଭିହି। ତୃତୀୟ ବିଭକ୍ତି ଠାରୁ ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ଦୁଇ ବଚନରେ ଆଭ୍ୟାମ୍ ଏବଂ ଚତୁର୍ଥୀ ପଞ୍ଚମୀର ବହୁ ବଚନରେ ଆଭ୍ୟଃ, ଷଷ୍ଠୀ ଏବଂ ପଞ୍ଚମୀ ବିଭକ୍ତି ଉଭୟର ଏକ ବଚନରେ ଅସ୍ୟାଃ ଏବଂ ଷଷ୍ଠୀ ସପ୍ତମୀର ଦୁଇ ବଚନରେ ଉଭୟରେ ଅନୟୋଃ। ଷଷ୍ଠୀ ବିଭକ୍ତିର ବହୁବଚନ ଆସାମରେ ଦନ୍ତ୍ୟସ ରହୁଛି, ଦେଖିପାରୁଥିବ ଆସାମ ହେଉଛି, ଏବଂ ସପ୍ତମୀ ବିଭକ୍ତି ବହୁବଚନରେ ଆସୁ ହେଉଛି, ଦନ୍ତ୍ୟସରେ ହ୍ରସ୍ୱ। ବେଳେବେଳେ ପିଲାମାନେ ଭୁଲ କରନ୍ତି, ମୂର୍ଦ୍ଧନ୍ୟସ ହ୍ରସ୍ୱ କରନ୍ତି, କିନ୍ତୁ ଏହା ସବୁବେଳେ ମନେ ରଖିବ, ସ୍ତ୍ରୀଲିଙ୍ଗରେ କ'ଣ ହେବ? ଦନ୍ତ୍ୟସ। ଟିକେ ଧ୍ୟାନ ରଖିବ ପିଲାମାନେ। ତ ଏବେ କ'ଣ କରିବା ପିଲାମାନେ? ଇଦମ୍ ଶବ୍ଦର କ୍ଲିବଲିଙ୍ଗକୁ ଯିବା। ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, କ୍ଲିବଲିଙ୍ଗରେ ପ୍ରଥମା ଏବଂ ଦ୍ୱିତୀୟ ବିଭକ୍ତିର ତିନି ବଚନରେ ସମାନ ରୂପ ରୁହେ ଏବଂ ତୃତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପୁଲ୍ଲିଙ୍ଗର ରୂପ ନିଅନ୍ତି ତିନି ବଚନରେ, ଯାହାକି ତୁମମାନଙ୍କୁ ମନେ ରଖିବା ପାଇଁ ବହୁତ ସହଜ ହେବ। ତ ଦେଖ ପିଲାମାନେ, କେମିତି ଅଛି। ପ୍ରଥମେ ବିଭକ୍ତି ଇଦମ୍, ଇମେ, ଇମାନି। ଏକ ବଚନରେ ଇଦମ୍, ଦୁଇ ବଚନରେ ଇମେ, ବହୁ ବଚନରେ ଇମାନି। ସେମିତି ଦ୍ୱିତୀୟ ବିଭକ୍ତି ବି ମଧ୍ୟ ସେହି ଇଦମ୍, ଇମେ, ଇମାନି। ତେବେ ପ୍ରଥମେ ଏବଂ ଦ୍ୱିତୀୟ ବିଭକ୍ତି ତିନି ବଚନରେ ସମାନ ରୂପ ରହିଲା ନା ନାହିଁ? ଏକ ବଚନ, ଦୁଇ ବଚନ, ବହୁ ବଚନରେ ଦେଖିପାରୁଥିବ ପିଲାମାନେ। ତ ଏବେ ଯିବା ତୃତୀୟ ବିଭକ୍ତି। କ'ଣ କହିଥିଲି ପିଲାମାନେ? ତୃତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ପୁଲ୍ଲିଙ୍ଗର ରୂପ ନିଏ। ତେଣୁ ଆମେ ଡାଇରେକ୍ଟ ପୁଲ୍ଲିଙ୍ଗର ରୂପ ଯାହା ତୃତୀୟ ଠାରୁ ସପ୍ତମୀ, ଏବେ ଆଣି ଆମେ ତାହାକୁ ରଖିବା। ତ ହେଇଯିବ କ'ଣ? ତୃତୀୟ ବିଭକ୍ତିରେ ପୁଲ୍ଲିଙ୍ଗରେ କ'ଣ ହେଉଥିଲା? ଅନେନ, ଆଭ୍ୟାମ୍, ଏଭିହି ହେଉଥିଲା। ଠିକ୍ ସେମିତି ଆମେ ତୃତୀୟ ବିଭକ୍ତିରେ ଲେଖିବା ଅନେନ, ଆଭ୍ୟାମ୍, ଏଭିହି। ସେମିତି ଚତୁର୍ଥୀ ବିଭକ୍ତି ଅସ୍ମୈ, ଆଭ୍ୟାମ୍, ଏଭ୍ୟଃ ହେଉଥିଲା ପୁଲ୍ଲିଙ୍ଗରେ। ଠିକ୍ ସେମିତି ଏଠି ଲେଖିବା ଅସ୍ମୈ, ଆଭ୍ୟାମ୍, ଏଭ୍ୟଃ। ପଞ୍ଚମୀ ବିଭକ୍ତି ଅସ୍ମାତ୍, ଆଭ୍ୟାମ୍, ଏଭ୍ୟଃ। ଷଷ୍ଠୀ ବିଭକ୍ତି ଅସ୍ୟ, ଅନୟୋଃ, ଏଷାମ୍। ସପ୍ତମୀ ବିଭକ୍ତି ଅସ୍ମିନ୍, ଅନୟୋଃ, ଏଷୁ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ହେବେ। ଆଜିର ଆଲୋଚନାକୁ ଏଇଠାରେ ରଖିବା। ପୁଣି ମିଳିବା ନୂଆ ଭିଡ଼ିଓରେ। ଆମର ଚ୍ୟାନେଲକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।